ନମସ୍କାର, ଆସନ୍ତୁ ଜାଣିବା ମହାପୁରୁଷଙ୍କ ବିଷୟରେ। ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଜଗନ୍ନାଥ ଦାସ। କିଏ ଉତ୍କଳମଣି ଭାବେ ପରିଚିତ? ଗୋପବନ୍ଧୁ ଦାସ। ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? କଟକ। ମଧୁ ବାରିଷ୍ଟର କାହାକୁ କୁହାଯାଏ? ମଧୁସୂଦନ ଦାସ। ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଛି? କର୍ମବୀର। ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ। କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ପିତାମହ ଭୀଷ୍ମ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ କଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ଶୂଦ୍ରମୁନି ଭାବେ କିଏ ପରିଚିତ? ସାରଳା ଦାସ। କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ? ଧର୍ମପଦ। ବାଜି ରାଉତ କେଉଁ ଜିଲ୍ଲାର? ଢେଙ୍କାନାଳ। ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ପଶୁଲଣ୍ଡା, କଟକ। ବିବେକାନନ୍ଦଙ୍କ ମାଙ୍କ ନାମ କଣ? ଭୁବନେଶ୍ୱରୀ ଦେବୀ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଉପେନ୍ଦ୍ର ଭଞ୍ଜ। ଗଣକବି କାହାକୁ କୁହାଯାଏ? ବୈଷ୍ଣବ ପାଣି।